ପ୍ରତ୍ୟେକ ମନ୍ଦିରରେ ଜଗନ୍ନାଥ ମନ୍ଦିରରେ ବ୍ରାହ୍ମଣମାନେ ପୂଜା କରୁଛନ୍, ଆର୍ କାହାରି ନାଁଥି ପୁରା ରେକର୍ଡ଼ଭୁକ୍ତ ହେଇଗଲା ବାଗରି କଥା। ସ୍ତ୍ରୀ ପୁରୁଷ ଦୁହିଙ୍କୁ ଗଢ଼ିଛି ଯୋଡ଼ିଏ ସ୍ୱରୂପ ଦେଖ, ଦ୍ୱିତୀୟ ଜାତିରୁ ତିନି ଜାତି ନାହିଁ, ସୁଜନେ କର ବିବେକ। ଜାତି ପ୍ରଥା ମାନେ ଦେଖନ୍ତୁ, ଇଏ ମଣିଷ ଇଏରେ ଦେଖିବାକୁ ଗଲେ ଜାତି ମାନେ ଦୁଇ ପ୍ରକାର ଜାତି, ସ୍ତ୍ରୀ ଗୋଟେ ଜାତି ହେଲା, ପୁରୁଷ ଗୋଟେ ଜାତି। ଅଣାକାର ଅଣରୂପେ ପ୍ରକାଶ, କିଛି ନ ଦିଶନ୍ତି ଶୂନ୍ୟ ଆକାଶ। ମନ୍ଦିର ତ ଏସବୁ ମୂଢ଼ ଲୋକଙ୍କ ପାଇଁ ମନ୍ଦିର, ଜ୍ଞାନ ଥିବା ଲୋକଙ୍କ ପାଇଁ ମନ୍ଦିର ନାହିଁ। हिंदू ही नहीं रहेगा तो महिमा धर्म नहीं रहेगा, हिंदू नहीं रहेगा तो कोई जगन्नाथ भगवान का उपासक नहीं रहेगा। ମୁସଲମାନ ତ ଖ୍ରୀଷ୍ଟିଆନ ହେଲେ ଗୋଟେ ପ୍ରକାର, ମୁସଲମାନ ତ ଅତି ଉତ୍କୃଷ୍ଟ, କାରଣ ଆମ ହିନ୍ଦୁ ଧର୍ମକୁ ସମ୍ପୂର୍ଣ୍ଣ ସେ ବିରୋଧୀ, ସମ୍ପୂର୍ଣ୍ଣ ଅନ୍ୟ, ଆମେ ଯାହାକୁ ପୂଜା କରୁଛନ୍ତି ସେ କାଟିକିରି ଖାଉଛନ୍ତି। ଆମର ଗୁରୁପୀଠ ଜୋରନ୍ଦା ମହିମା ଗାଦି, ଏହାକୁ ଛାଡ଼ି ଦେଲା ପରେ ବିହାର, ବେଙ୍ଗଲ, ଛତିଶଗଡ଼, ଆଉ ତାପରେ ଆସାମ। ଯେମିତି ଆଜ୍ଞାଙ୍କର ହେଉଛି ଯେ ମୂର୍ତ୍ତି ପୂଜାର ମାନେ ବିଶ୍ୱାସୀ, ଆଉ ମହିମା ହେଉଛନ୍ତି ମୂର୍ତ୍ତି ପୂଜାର ବିଶ୍ୱାସୀ ନୁହନ୍ତି, ତ ଏ ଦୁଇଟାକର ଖାପ କେମିତି ମାନେ ହେଇପାରୁଛି? ଶୂନ୍ୟ ଦେହି ଅଛ ଦେହ।